ନମସ୍କାର। ଶିବରାତ୍ର ଉପଲକ୍ଷେ ଶୋଭନ ଷ୍ଟୁଡ଼ିଓରେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଆମ ଭିଡ଼ିଓ ପ୍ରଥମେ ପହଞ୍ଚିବ। ଦୀର୍ଘ 85 ବର୍ଷ ପରେ ଆପଣ ଯେଉଁ ଶିବରାତ୍ରିରେ ପଦାର୍ପଣ କରିବେ, ଏହି ଶିବରାତ୍ରିର ମହାସଂଯୋଗରେ ଚାରୋଟି ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବେ। ତା ନହେଲେ ଆପଣ ମହାବିପଦର ସମ୍ମୁଖୀନ ହେବେ। କୁମ୍ଭ ରାଶି, ସିଂହ ରାଶି, କନ୍ୟା ରାଶି ଓ ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ଶିବରାତ୍ର ସତର୍କ କରାଇ ଦେଉଛି। ଆପଣ ଏହି ଭୁଲ ବାଟରେ ଅଗ୍ରସର ହୁଅନ୍ତୁ ନାହିଁ। ଆପଣଙ୍କର ଯେତେ ପ୍ରିୟଜନ କିମ୍ବା ପଡ଼ୋଶୀ କିମ୍ବା ଅଜଣା ବ୍ୟକ୍ତି ବିଶେଷକୁ ଲୁଣ ଦିଅନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ଲୁଣ ଦେବା ବାଧା ନାହିଁ, କିନ୍ତୁ ଘରୁ ଲୁଣ ଅନ୍ୟ କାହାକୁ ଦେବେ ନାହିଁ। ପଡ଼ୋଶୀ ହେଲେ ମଧ୍ୟ ଦିଅନ୍ତୁ ନାହିଁ। ଆଜି ପରି ଦିନରେ ଆପଣ କାହାକୁ ଅର୍ଥ ଦିଅନ୍ତୁ ନାହିଁ। ଅନର୍ଥ ସୃଷ୍ଟି ହୋଇଯିବ। ବିପୁଳ ପରିମାଣର ଅର୍ଥ ସୃଷ୍ଟି କରିବ ମହାକନ୍ଦଳ। ଆପଣ ସ୍ୱହସ୍ତରେ ଲଙ୍କା ମରିଚ କାହାକୁ ଆଜି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପ୍ରତି ଲୋକଙ୍କର କ୍ରୋଧ ସଞ୍ଚାର ହେବ। ମଦ୍ୟପାନ ଆଜି ସମ୍ପୂର୍ଣ୍ଣ ନିଷେଧ। ମାଛ ମାଂସ ଆଜି ପରି ଦିନରେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର ନିଷେଧ। ଏହା କଲେ ଶିବଙ୍କର କୋପଦୃଷ୍ଟି ଆଜି ପ୍ରଖର ରୂପ ଧାରଣ କରିବ। 85 ବର୍ଷର ଅତିକ୍ରାନ୍ତ ପରେ ଏହି ଶିବରାତ୍ରକୁ ଏହି ଚାରି ରାଶିର ବ୍ୟକ୍ତି ବିଶେଷ ଟିକିଏ ଜଗି ରଖି ଚଳିଲେ ଆପଣଙ୍କୁ ଭାଗ୍ୟଦେବୀଙ୍କର କରୁଣା ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖନ୍ତୁ। ଦୀର୍ଘ 85 ବର୍ଷ ପରେ ଆପଣ ଯେଉଁ ଶିବରାତ୍ରିରେ ପଦାର୍ପଣ କରିବେ, ଏହି ଶିବରାତ୍ରିର ମହାସଂଯୋଗରେ ଚାରୋଟି ରାଶିର ବ୍ୟକ୍ତିମାନେ ସତର୍କତା ଅବଲମ୍ବନ କରିବେ। ତା ନହେଲେ ଆପଣ ମହାବିପଦର ସମ୍ମୁଖୀନ ହେବେ। କୁମ୍ଭ ରାଶି, ସିଂହ ରାଶି, କନ୍ୟା ରାଶି ଓ ତୁଳା ରାଶିର ବ୍ୟକ୍ତିମାନଙ୍କୁ ଏହି ଶିବରାତ୍ର ସତର୍କ କରାଇ ଦେଉଛି। ଆପଣ ଏହି ଭୁଲ ବାଟରେ ଅଗ୍ରସର ହୁଅନ୍ତୁ ନାହିଁ। ଆପଣଙ୍କର ଯେତେ ପ୍ରିୟଜନ କିମ୍ବା ପଡ଼ୋଶୀ କିମ୍ବା ଅଜଣା ବ୍ୟକ୍ତି ବିଶେଷକୁ ଲୁଣ ଦିଅନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ଲୁଣ ଦେବା ବାଧା ନାହିଁ, କିନ୍ତୁ ଘରୁ ଲୁଣ ଅନ୍ୟ କାହାକୁ ଦେବେ ନାହିଁ। ପଡ଼ୋଶୀ ହେଲେ ମଧ୍ୟ ଦିଅନ୍ତୁ ନାହିଁ। ଆଜି ପରି ଦିନରେ ଆପଣ କାହାକୁ ଅର୍ଥ ଦିଅନ୍ତୁ ନାହିଁ। ଅନର୍ଥ ସୃଷ୍ଟି ହୋଇଯିବ। ବିପୁଳ ପରିମାଣର ଅର୍ଥ ସୃଷ୍ଟି କରିବ ମହାକନ୍ଦଳ। ଆପଣ ସ୍ୱହସ୍ତରେ ଲଙ୍କା ମରିଚ କାହାକୁ ଆଜି ଦିଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପ୍ରତି ଲୋକଙ୍କର କ୍ରୋଧ ସଞ୍ଚାର ହେବ। ମଦ୍ୟପାନ ଆଜି ସମ୍ପୂର୍ଣ୍ଣ ନିଷେଧ। ମାଛ ମାଂସ ଆଜି ପରି ଦିନରେ ସମ୍ପୂର୍ଣ୍ଣ ଭାବେ ବ୍ୟବହାର ନିଷେଧ। ଏହା କଲେ ଶିବଙ୍କର କୋପଦୃଷ୍ଟି ଆଜି ପ୍ରଖର ରୂପ ଧାରଣ କରିବ। 85 ବର୍ଷର ଅତିକ୍ରାନ୍ତ ପରେ ଏହି ଶିବରାତ୍ରକୁ ଏହି ଚାରି ରାଶିର ବ୍ୟକ୍ତି ବିଶେଷ ଟିକିଏ ଜଗି ରଖି ଚଳିଲେ ଆପଣଙ୍କୁ ଭାଗ୍ୟଦେବୀଙ୍କର କରୁଣା ହେବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖନ୍ତୁ।